ବାର୍ ଆସୋସିଏସନ କାର୍ଯ୍ୟାଳୟ ପରିସରରେ ଆଜି ଗୋପାଳପୁର ସମ୍ବଲପୁର ରେଳ ଲାଇନ ଦାବି ନେଇ ଏକ ବୈଠକ ହୋଇଥିଲା। ବୈଠକରେ ବାର୍ ଆସୋସିଏସନ ସଭାପତି ଶୈଳେନ୍ଦ୍ର ନାରାୟଣ ସାହୁ ଅଧ୍ୟକ୍ଷତା କରିଥିଲେ। ସଂଶୋଧିତ ଡିପିଆର୍କୁ ତୁରନ୍ତ କାର୍ଯ୍ୟକାରୀ କରିବା, ଜମି ଅଧିଗ୍ରହଣ କାର୍ଯ୍ୟକୁ ତ୍ୱରାନ୍ୱିତ କରିବା, ଏହି ପ୍ରକଳ୍ପ ପାଇଁ ବଜେଟର ପର୍ଯ୍ୟାପ୍ତ ଅନୁଦାନ ବ୍ୟବସ୍ଥା କରିବା ପାଇଁ ବୈଠକରେ ବିଶେଷ ଭାବେ ଦାବି ହୋଇଥିଲା। ବରିଷ୍ଠ ଆଇନଜୀବୀ ଡକ୍ଟର ସୁଶାନ୍ତ ତ୍ରିପାଠୀ, ବାର୍ ଆସୋସିଏସନ ସମ୍ପାଦକ ରାଜେନ୍ଦ୍ର ପ୍ରଧାନ କହିଥିଲେ, ସ୍ଥାନୀୟ ବିଧାୟକ ପ୍ରଦ୍ୟୁମ୍ନ କୁମାର ନାୟକଙ୍କୁ ପ୍ରକଳ୍ପ କାର୍ଯ୍ୟ କିଭଳି ଅଗ୍ରଗତି ହେବ ସେ ନେଇ ଅବଗତ କରାଯାଇଛି। ଏନେଇ ସେ ମୁଖ୍ୟମନ୍ତ୍ରୀଙ୍କୁ ଜଣାଇବେ ବୋଲି ସେ ପ୍ରତିଶ୍ରୁତି ଦେଇଛନ୍ତି ବୋଲି ସମ୍ପାଦକ କହିଥିଲେ। ପୂର୍ବତନ ଡିସିସି ସଭାପତି ସନ୍ତୋଷ ନାୟକ କହିଥିଲେ, ରାଜନୈତିକ ଇଚ୍ଛାଶକ୍ତି ରହିଲେ ପ୍ରକଳ୍ପ କାର୍ଯ୍ୟ ତୁରନ୍ତ ଆରମ୍ଭ ହୋଇପାରିବ। ସୂଚନା କର୍ମୀ ବି ଶଙ୍କର ପାତ୍ର କହିଥିଲେ, ଆନ୍ଦୋଳନ ଯେତେ ତୀବ୍ରତର ହେବ, ପ୍ରକଳ୍ପ କାର୍ଯ୍ୟ ସେତେ ଜଲ୍ଦି ଆରମ୍ଭ ହେବ। ଏହାକୁ ଆଖି ଆଗରେ ରଖି ନିଷ୍ପତ୍ତି ନେବାକୁ ପଡ଼ିବ। ଅନ୍ୟମାନଙ୍କ ମଧ୍ୟରେ ଅଭିମନ୍ୟୁ ଗୌଡ଼, ସୋମନାଥ ନାୟକ, ସୁବ୍ରମଣ୍ୟ ରାଓ ପ୍ରମୁଖ ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ। ସୁଧୀର ଦାସ ସ୍ୱାଗତ ଭାଷଣ ଦେଇଥିବା ବେଳେ ମନୋଜ ପଟ୍ଟନାୟକ, ତ୍ରିନାଥ ମଲ୍ଲିକ ପ୍ରମୁଖ କାର୍ଯ୍ୟକ୍ରମକୁ ପରିଚାଳନା କରିବାରେ ସହଯୋଗ କରିଥିଲେ। ଏଟାକୁ ପ୍ରଧାନମନ୍ତ୍ରୀଙ୍କର ଗତିଶୀଳ ଯୋଜନା ଭିତରେ ସ୍ଥାନିତ କରିଛନ୍ତି। କିନ୍ତୁ ସ୍ଥାନିତ କରିଦେଲେ ଯେ କାର୍ଯ୍ୟକ୍ରମ ସରିଗଲା, ଏହାର ମାନେ ନୁହେଁ। ଏହାର ମାନେ ଆମେ ଉତ୍ତରଦାୟୀ ରହିବା ଆସନ୍ତା ପିଢ଼ି ପାଇଁ। ତେଣୁକରି ଏହି କାର୍ଯ୍ୟକ୍ରମ ଭଞ୍ଜନଗରଠାରେ ଗୋପାଳପୁର, ବ୍ରହ୍ମପୁର ଏବଂ ଅନ୍ୟାନ୍ୟ ବାର୍ର ସଦସ୍ୟମାନେ ସମସ୍ତେ ଆସିବା ପାଇଁ ଅନୁରୋଧ ଥିଲା। ସେମାନେ ଆସିଲେ, ଆମ ସାଙ୍ଗରେ ସହଯୋଗ କରିଛନ୍ତି। ଆଉ ଦ୍ୱିତୀୟ କଥା ହେଲା, ଏହି କାର୍ଯ୍ୟକ୍ରମକୁ କିନ୍ତୁ ତ୍ୱରାନ୍ୱିତ କରାଯାଇପାରିବ ଏବଂ ଆଗାମୀ ଦିନରେ ଯେତେ ଶୀଘ୍ର ପାରିବେ ଏଠି ଭିତ୍ତି ପ୍ରସ୍ତର ସ୍ଥାପନ କରି ବଜେଟରେ ଅନ୍ତତଃ 3000 4000 କୋଟି ଟଙ୍କା ଦେବା ଯଦି ବନ୍ଦୋବସ୍ତ ନ କରନ୍ତି, ତେବେ ଏ ଆନ୍ଦୋଳନ ଆହୁରି ଆଗକୁ ବଢ଼ିବ। ତେଣୁକରି ଏହାକୁ ଆଖି ଆଗରେ ରଖି ଆମକୁ ଶୀଘ୍ର ରେଳ ପ୍ରକଳ୍ପ ମଞ୍ଜୁର କରିବା ପାଇଁ ଆମେ ସରକାରଙ୍କ ଠାରେ ଦାବି ଉପସ୍ଥାପନ କରୁଛୁ। ରେଲୱେ ଲାଇନ୍ ଏଇଟା ଦୀର୍ଘ ବର୍ଷର ଦାବି। ଏ କ୍ରିୟାନୁଷ୍ଠାନ ଭଞ୍ଜନଗରଠାରେ ବାରମ୍ବାର ପ୍ରତିବର୍ଷ ଦାବି କରି ଆସୁଛନ୍ତି। କ୍ରିୟାନୁଷ୍ଠାନ ଭଞ୍ଜନଗର ବାର ଆସୋସିଏସନ୍ ତରଫରୁ ଯେଉଁ ଦାବି ହେଉଛି, ଏଇଟାକୁ ସର୍ବାଗ୍ରେ ଏ ଲାଇନ୍ ଦିଆଯିବା ପାଇଁ ପ୍ରଧାନମନ୍ତ୍ରୀ ଗତିଶକ୍ତି ପ୍ରକଳ୍ପରେ ଏ ପ୍ରକଳ୍ପକୁ ସ୍ଥାନିତ କରିଛନ୍ତି। ରେଳୱେ ମନ୍ତ୍ରୀ ମଧ୍ୟ ଏଇଟା ସ୍ୱତନ୍ତ୍ର ଭାବେ ଦୃଷ୍ଟି ଦେଇଛନ୍ତି ଏଥିପ୍ରତି। ଯେଉଁଟାକି ଡିପିଆର୍ ହେଇଥିଲା, ଫୁଲବାଣୀ ବାଦ ପଡ଼ିଥିଲା ବୋଲି କହୁଥିଲେ। ପୁଣି ରେଳମନ୍ତ୍ରୀ ଏବେ ଗତ 5 ଦିନ ତଳେ 21 ତାରିଖ ଦିନ ଏଇଟା ପୁଣି ଫୁଲବାଣୀ ସହ ଯୋଡ଼ି ପୁନର୍ବାର ଡିପିଆର୍ ପ୍ରସ୍ତୁତ କରି ପଠାଇବାକୁ ଏଇଟା ଚିଠି କରିଛନ୍ତି। ଗୋପାଳପୁର ସମ୍ବଲପୁର ରେଳବାଇ ରେଳ ପ୍ରକଳ୍ପ, ନୂତନ ରେଳ ପ୍ରକଳ୍ପ କାର୍ଯ୍ୟକାରୀ ହେଲେ ଦୀର୍ଘ ବର୍ଷର ଦାବି ଲୋକଙ୍କର ସମାପ୍ତ ହୋଇପାରିବ। ଆଉ ଅର୍ଥନୈତିକ ଭୌଗୋଳିକ ସ୍ଥିତି ଦୃଷ୍ଟିରୁ ଏଇଟା ଦକ୍ଷିଣକୁ ପଶ୍ଚିମ ଓଡ଼ିଶା ସହିତ ସଂଯୋଗ ହୋଇପାରିବ, ଯେଉଁଟାକି ଦୀର୍ଘ ଦିନର ଦାବି ଲୋକଙ୍କର। ଏଇଟା ହୋଇପାରିବ ବୋଲି ଗମନାଗମନ ସହିତ ସବୁକିଛି ହେଲେ ମାଲ ପରିବହନଟା ଆରମ୍ଭ ଆରମ୍ଭ କରି ସବୁକିଛି ସୁବନ୍ଦୋବସ୍ତ ହୋଇପାରିବ ବୋଲି ଆଶା କରୁଛୁ। ରାଜ୍ୟ ଓ କେନ୍ଦ୍ର ସରକାର ବର୍ତ୍ତମାନ ଗୋଟିଏ ବିଜେପି ସରକାର ଅଛି, ତ କିଭଳି ଭାବେ ସମ୍ଭାବନା ଦେଖୁଛନ୍ତି ଏ ପ୍ରକଳ୍ପର ଆଗାମୀ ଭବିଷ୍ୟତ ନେଇ? ଏହି ପ୍ରକଳ୍ପ ନିର୍ମାଣ ପାଇଁ